ସେଦିନ ଦୁହେଁ ଗୋଟିଏ ଛୋଟ ୟାକୁଟିଆନ ହୋଟେଲ ଭିତରକୁ ପ୍ରବେଶିଲେ। ବିଭିନ୍ନ ୟାକୁଟିଆନ ଖାଦ୍ୟ ମଧ୍ୟରୁ ଡବଲ ରୋଟି ସହିତ ସାଲମୁନ ମାଛ ଓ ସୁସ୍ୱାଦୁ ହର୍ସ ମିଟ୍ ଖାଇବାକୁ ଅର୍ଡର ଦେଲେ। ଗହଳ ଚହଳ ନଥିବା ଏହି ହୋଟେଲରେ ବସି ଦୁଇ ବନ୍ଧୁ ବେଶ୍ ଖୁସିରେ ବସି ଖାଇବାରେ ଲାଗିଥାନ୍ତି। ହଠାତ୍ ନିକୋଲାସ ଲକ୍ଷ୍ୟ କରିଲା, ହୋଟେଲର ପଶ୍ଚାତରେ ବସିଥିବା ଗ୍ରାହକଟିଏ କେମିତି ଗଭୀର ଭାବରେ ତାହାକୁ ଚାହିଁ ରହିଥାଏ। ଆଉ ତାର ଚକ୍ଷୁଦ୍ୱୟ ପର୍ମାଫ୍ରଷ୍ଟର ଅନ୍ଧକାର ମଧ୍ୟରେ ଦେଖିଥିବା ଯୋଡ଼ା ଯୋଡ଼ା ରକ୍ତ ଚକ୍ଷୁ ଭଳି ଭୟଙ୍କର ଭାବରେ ଜଳୁଥାଏ। ଭୟାତୁର ନିକୋଲାସ ଚମକି ପଡ଼ିଲା, ଯେତେବେଳେ କେହି ଜଣେ କହିଲେ, "ହ୍ୟାଲୋ, ଆଦ୍ରେଇ ଗୁସ୍ତାବ!" ଆରେ ଆଶ୍ଚର୍ଯ୍ୟ, ଏଠାକୁ ସେର୍ଗେଇ ଲିଓନୋଭ କେଉଁଠାରୁ ଆସିଲେ? ଭାବନାର କୂଳ କିନାରା ପାଉନଥିଲା ନିକୋଲାସ। ଏହି ହୋଟେଲ ମଧ୍ୟରେ ଯେ ସେ ତାଙ୍କୁ ଦେଖିବାକୁ ପାଇବେ, ତାହା ଯେ କଳ୍ପନାତୀତ। ସେର୍ଗେଇ ମଧ୍ୟ ତାଙ୍କ ସହିତ ମଧ୍ୟାହ୍ନ ଭୋଜନଟା ବେଶ୍ ଆନନ୍ଦରେ ଖାଇଲେ। ହର୍ଷ ଉଲ୍ଲାସ ମଧ୍ୟରେ ରକ୍ତ ଚକ୍ଷୁ କଥା ଭୁଲି ଯାଇଥିଲା ନିକୋଲାସ। ଏଥର ମନେ ପଡ଼ିଯିବାରୁ ପଶ୍ଚାତରୁ ଚାହିଁ ଦେଖିଲା ଯେ ହୋଟେଲର ଶେଷ ଟେବୁଲଟି ଶୂନ୍ୟ ଭାବରେ ପଡ଼ି ରହିଛି। ଭୋଜନ ଶେଷାନ୍ତେ ସେଦିନ ସେର୍ଗେଇ ଚାଲିଯାଇଥିଲେ, ଆଉ ଥରେ ସତର୍କରେ ଚଳିବାକୁ କହି। ଏବେ ଦୂର ପ୍ରାଚ୍ୟର ଏହି ଅଞ୍ଚଳରେ ଶରତ ଋତୁ ଚାଲିଛି। ସେପ୍ଟେମ୍ବର ମାସ ଶେଷ ନ ହେଉଣୁ ଏଠାରେ ଶୀତ ଆସିବାକୁ ଆରମ୍ଭ କରେ। ଲେନା ନଦୀ ଉପରେ ନିର୍ମାଣ କରାଯିବାକୁ ଥିବା ସେତୁ କାର୍ଯ୍ୟ ଆରମ୍ଭ ହୋଇଯିବା କଥା, କିନ୍ତୁ ଶୀତ ପୂର୍ବରୁ ଆରମ୍ଭ ହୋଇପାରିବ ବୋଲି ମନେ ହେଉନାହିଁ। ଏବେ ସେମାନଙ୍କର ସାଇଟ୍ କ୍ୟାମ୍ପଟି ଏହି ଲେନା ନଦୀ ନିକଟରେ ପଡ଼ିଛି। ଏବେ ଏଠାରେ ପାଣିପାଗ ଦ୍ରୁତ ପରିବର୍ତ୍ତିତ ହେବାରେ ଲାଗିଛି। ରାତ୍ରିରେ ଉତ୍ତରା ପବନ ବହିବାକୁ ଆରମ୍ଭ କରିଲାଣି। ଲେନା ନଦୀର ଜଳସ୍ତର ଉପରେ ମଧ୍ୟ ସ୍ଥାନେ ସ୍ଥାନେ କଠିନ ବରଫର ଆସ୍ତରଣ ପଡ଼ିବାକୁ ଲାଗିଲାଣି। ନଦୀ ଜଳରେ କ୍ରୀଡ଼ାରତ ପେଲିକାନ ଓ ଡକୱାର୍ଡ ଆଦି ହିମମଣ୍ଡଳୀୟ ବିହଗମାନେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଲେଣି ଗ୍ରୀଷ୍ମ ମଣ୍ଡଳୀୟ ଦେଶକୁ ସେମାନଙ୍କର ଉଡ଼ାଣ ଆରମ୍ଭ କରିବାକୁ। ନିକୋଲାସ ଜାଣିପାରିଲାଣି ଯେ ଅନତି ବିଳମ୍ବରେ ଶୀତ ତାର ଦୀର୍ଘ ରହଣି ନିମନ୍ତେ ସମସ୍ତ ଦଳବଳ ନେଇ ୟାକୁଟକ୍ସରେ ପ୍ରବେଶ କରିବ। 2 ଦିନ ହେବ ନର୍ଥ ୱିଣ୍ଡ ଭୀଷଣ ବେଗରେ ଲେନା ନଦୀ ତଟ ଓ ତାର ଆଖପାଖ ଅଞ୍ଚଳରେ ବହୁଛି। କୁଝଟିକା ଯୋଗୁଁ ଲେନା ନଦୀ ଶଯ୍ୟାର ସ୍ନିଗ୍ଧ ଜଳରାଶି ବରଫରେ ରୂପାନ୍ତରିତ ହୋଇଯାଇଛି। ସାଇଟ୍ କ୍ୟାମ୍ପର ଅସ୍ଥାୟୀ ଦସ୍ତା ସେଡ୍ଗୁଡ଼ିକ ବରଫ ଝଡ଼ ପ୍ରତିରୋଧ କରିବାକୁ ସକ୍ଷମ ହୋଇପାରୁନାହିଁ। 2 ଦିନ ହେବ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ, କାରଣ ତୁଷାରପାତ ଓ ଉତ୍ତରା ପବନ ଯୋଗୁଁ ଭାରୀ ଯନ୍ତ୍ରପାତିଗୁଡ଼ିକ ଅକାମୀ ହୋଇଯାଇଛି। ଯାହା ଜଣାପଡ଼ୁଛି, କମ୍ପାନୀ କର୍ତ୍ତୃପକ୍ଷ କିଛିଦିନ ପାଇଁ ପ୍ରୋଜେକ୍ଟ କାର୍ଯ୍ୟ ମୁଲତବୀ ରଖିବେ। ଏହିଭଳି ଏକ ଆଶା କରି ଆଦ୍ରେ ଗତକାଲିଠାରୁ ମସ୍କୋ ଚାଲିଯାଇଛି। ପ୍ରବଳ ଶୀତ ଯୋଗୁଁ ନିକୋଲାସକୁ ଦସ୍ତା ସେଡ୍ର ଅଭ୍ୟନ୍ତରରେ କାଠ ବା କୋଇଲାର ଆଞ୍ଚ ଲଗାଇ ଉଷୁମ ରଖିବାକୁ ପଡୁଛି। ନିକୋଲାସ ନିକଟରେ ଥିବା ଖାଦ୍ୟ ସରି ଆସିଲାଣି। ପ୍ରୋଜେକ୍ଟ ଅଫିସ ତରଫରୁ ଦରମା ବାବଦରେ ଗୋଟାଏ ଧଡ଼ା ରୁବେଲ ପାଇଛି। ଏଣୁ ବାହାରୁ ଖାଦ୍ୟ କିଣି ଖାଇବାରେ କିଛି ଆର୍ଥିକ ପ୍ରତିବନ୍ଧକ ନାହିଁ। ନିକୋଲାସ ଏହି ଥଣ୍ଡାରେ କିଛି ଖାଦ୍ୟ ପ୍ରସ୍ତୁତ କରିପାରି ନାହିଁ। ତେଣୁ ଭାବୁଛି ଲେନା ନଦୀର ଅପର ପାର୍ଶ୍ୱକୁ ଯାଇ କୌଣସି ଏକ ପଥପାର୍ଶ୍ୱ ୟାକୁଟିଆନ ହୋଟେଲରେ ଲଞ୍ଚ କରିନେବ। ଖାଇବା କଥା ମନେ ପଡ଼ିଗଲେ ନିକୋଲାସ ମୋଟେ ନିଜକୁ ସମ୍ଭାଳି ପାରେନା। ସେ ଆଉ ଡେରି କରିଲାନି। ନିଜର ଲଙ୍ଗ ଓଭରକୋଟ୍ ଆଉ ଫର୍ କ୍ୟାପ୍ ଓ ଜୋତାଟିକୁ ଭଲ ଭାବରେ ପିନ୍ଧି ପକାଇ ବାହାରିଗଲା ଲେନା ନଦୀ ଦିଗକୁ। ଲକ୍ଷ୍ୟ ନଦୀର ଅପର ପାର୍ଶ୍ୱରେ ଥିବା ୟାକୁଟକ୍ ସହର। ଦିନ 12ଟା ବାଜିଲାଣି, କିନ୍ତୁ ତୁଷାରପାତ ଯୋଗୁଁ ସମୟଟା ଠିକ୍ ଜାଣି ହେଉନଥାଏ। ଲେନା ନଦୀର ମଧ୍ୟସ୍ଥଳରେ ପହଞ୍ଚିଲା ବେଳକୁ ତାର ମନେ ହେଲା, କେହି ଯେମିତି ତାକୁ ଅନୁଧାବନ କରୁଛି। ନଦୀ ଶଯ୍ୟା ଉପରେ ଗୋଟିଏ ମିନିଟ୍ ସ୍ଥିର ରହି ପଶ୍ଚାତକୁ ଚାହିଁଲା। ହଁ, ତାର ଅନୁମାନ ମିଥ୍ୟା ନୁହେଁ। କେହି ଜଣେ ତାହାରି ଦିଗକୁ ଆସୁଛି। ଲୋକଟି ନିକଟତର ହେଲା ବେଳକୁ ନିକୋଲାସ ଲକ୍ଷ୍ୟ କରିଲା, ଲୋକଟିର ଚକ୍ଷୁଦ୍ୱୟ ରକ୍ତ ଭଳି ଲାଲ ଏବଂ ଦୀପ୍ତିମାନ। ଠିକ୍ ପାର୍ମାଫ୍ରଷ୍ଟର ଦେଖିଥିବା ଲାଲ ଚକ୍ଷୁ ଭଳି। କଳା ରଙ୍ଗର ଆଇସ୍ ପ୍ରୁଫ୍ କୋଟ୍ ଓ କ୍ୟାପ୍ ପିନ୍ଧିଥିବା ଲୋକଟିକୁ ଆଗରୁ ଦେଖିଥିବା କଥା କାହିଁକି ମନେ ପକାଇ ପାରିଲା ନାହିଁ। ଅପରିଚିତ ଆଗନ୍ତୁକ ଜଣକ ରୁଷୀୟ ଭାଷାରେ ଆଦେଶ ଦେବା ଢଙ୍ଗରେ କହିଲେ, "ଏହି ଦୁର୍ଯୋଗରେ ଆପଣ କାହିଁକି ୟାକୁଟ ଯାଉଛନ୍ତି?" ପ୍ରଶ୍ନ ଶୁଣି ଅବାକ୍ ହୋଇଗଲା ନିକୋଲାସ। ଉତ୍ତର ଦେଲା, "ଲଞ୍ଚ ବେଳ ହେଇଗଲାଣି। ଯାଉଛି, କୌଣସି ୟାକୁଟିଆନ ହୋଟେଲରେ ଖାଇନେବି।" ନିକୋଲାସ ଲକ୍ଷ୍ୟ କରୁଥାଏ, ଉତ୍ତର ଶୁଣିବା ପରେ ଲୋକଟାର ରକ୍ତ ଚକ୍ଷୁଦ୍ୱୟ ଯେମିତି ସେହି ତୁଷାର ଝଡ଼ ମଧ୍ୟରେ ଆଉଥରେ ଦପ୍ କରି ଜଳି ଉଠିଲା। ବଜ୍ର ଗମ୍ଭୀର ସ୍ୱରରେ ପରିହାସ କରି କହିଲା, କେମିତି ଭାବୁଛନ୍ତି ଯେ ଏହିଭଳି କଦର୍ଯ୍ୟ ପାଗରେ ଆପଣଙ୍କ ପାଇଁ କୌଣସି ୟାକୁଟିଆନ ହୋଟେଲ ବା ରେଷ୍ଟୁରାଣ୍ଟ ଖୋଲା ରଖି ଆପଣଙ୍କର ଅପେକ୍ଷାରେ ବସି ରହିଥିବ ବୋଲି? ନିକୋଲାସ ଭାବିଲା, ଲୋକଟି ନିହାତି ଭୁଲ କଥା ତ କହୁନାହାନ୍ତି। ନିକୋଲାସକୁ ନିରୁତ୍ତର ରହିବା ଦେଖି ଲୋକଟିର ମନ ଯେମିତି ଆତ୍ମତୃପ୍ତିରେ ଭରିଗଲା। ଏଥର ସେ ତା ଉପରେ ନିବିଡ଼ ଭାବରେ ଦୃଷ୍ଟି ନିକ୍ଷେପ କରି କଠୋର ଆଦେଶ ଦେବା ଢଙ୍ଗରେ କହିଲା, ଠିକ ଅଛି, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କର ମାର୍ଗଦର୍ଶକ ହେବି। ଅବଶ୍ୟ ଟିକେ ଦୂର, କିନ୍ତୁ ଆପଣ ସେଠାରେ ଆପଣଙ୍କର ମନପସନ୍ଦର ୟାକୁଟିଆନ ଖାଦ୍ୟ ପାଇବେ। ମୁଁ ମଧ୍ୟ ଭୀଷଣ କ୍ଷୁଧାର୍ତ, ମୁଁ ଖାଦ୍ୟ ନ ପାଇଲେ ଶେଷ ହୋଇଯିବି। ନିକୋଲାସ ଲକ୍ଷ୍ୟ କରୁଥାଏ, ଏତିକି କହି ସେ ଯେମିତି ତାର ଓଷ୍ଠଟିକୁ ତାର ଗ୍ରୀବା ନିକଟକୁ ନେଇ ଆସିଲା। ପ୍ରବଳ ତୁଷାର ଝଡ଼ ଚାଲିଥାଏ। ନିକୋଲାସ ଭାବୁଥାଏ, ତାର ଉତ୍ତର ଦିଗର ମେରୁ ବତାସରେ ବହି ଆସୁଥିବା ତୁଷାର କଣିକାରେ ସେ ପୋତି ହୋଇ ପଡ଼ିବ କି? ବିଶେଷ କରି ତାର ମନେ ହେଉଥାଏ, ଏ କୁଝଟିକାଟି ଯେମିତି ତାକୁ ହିଁ ପରିବେଷଣ କରି ଅନୁଧାବନ କରି ଚାଲିଛି। ଭାବିଲା, ସେ ଏହି ଦୁର୍ଯୋଗରେ ଆସି କିଛି ଭୁଲ କରି ପକାଇଲା କି? ଫେରିବାକୁ ଇଚ୍ଛା କରି ମଧ୍ୟ ଫେରିବାକୁ ଶକ୍ତି ପାଉନାହିଁ। ଏକ ସମ୍ମୋହିତ ଜୀବ ଭଳି ଅପରିଚିତ ଲୋକଟି ପଛରେ ତାର କ୍ରୀତଦାସ ଭଳି ଅନୁଗାମୀ ହୋଇଛି। ଅନେକ ପଥ ଅତିକ୍ରମ କରିଲାଣି, କିନ୍ତୁ ୟାକୁଟ କେଉଁଠାରେ? ଭୀଷଣ ଥଣ୍ଡାରେ ତାର ହାତ ପାଦ କୋଲାପ୍ସ ହେବା ଉପକ୍ରମ କରିଲାଣି। କେତେବେଳେ ଯେ ହୋଟେଲ ନିକଟରେ ପହଞ୍ଚିବେ ତାହା ଭଗବାନଙ୍କୁ ଜଣା। ଏବେ ସେମାନେ ଏକ ପାଇନ ଅରଣ୍ୟ ମଧ୍ୟରେ ପଥ ଅତିକ୍ରମ କରୁଛନ୍ତି। ଲୋକଟି ସେହି ଅରଣ୍ୟରେ ଦସ୍ତା ଛାତ ଥିବା ଏକ ପୁରାତନ ଗୃହ ନିକଟରେ ଅଟକି ସେହି ଗୃହକୁ ପ୍ରବେଶ କରିବାକୁ ନିକୋଲାସକୁ କହିଲେ। ଗୃହଟି ମଧ୍ୟରେ ପ୍ରାୟତଃ ଅନ୍ଧକାର ବିରାଜମାନ କରୁଥାଏ। କେବଳ ଗୋଟିଏ ମାତ୍ର ଲ୍ୟାମ୍ପ ଜଳୁଥାଏ। ଝାପ୍ସା ଆଲୋକରେ ଦେଖିଲା, ଗୃହ ମଧ୍ୟରେ କେତେଗୁଡ଼ିଏ ଟେବୁଲ ପଡ଼ିଛି। କୋଠରୀର ଆରମ୍ଭରେ ଥିବା କ୍ୟାଶ କାଉଣ୍ଟରରେ ବୋଧହୁଏ ହୋଟେଲ ମାଲିକ ବସିଛନ୍ତି। ଗୃହ ଅଭ୍ୟନ୍ତରରେ ସ୍ୱଚ୍ଛତା ମୋଟେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୀଷଣ ଦୁର୍ଗନ୍ଧରେ ନାକ ଫାଟି ପଡୁଥାଏ। ସେହି ଅପରିଚିତ ଏବଂ ଆବିଳତା ଯୁକ୍ତ ପରିବେଶ ମଧ୍ୟରେ କେହି ସବୁ ଅସ୍ପଷ୍ଟ ଭାବରେ କଥା ହେଉଥିବା ନିକୋଲାସ ଶୁଣିବାକୁ ପାଇଲା ସିନା, କିନ୍ତୁ କାହାକୁ ଦେଖିବାକୁ ପାଇଲା ନାହିଁ। କେବଳ ସେହି ଝାପ୍ସା ଆଲୋକ ମଧ୍ୟରେ ନିକୋଲାସ ଆବିଷ୍କାର କରିଲା, ଦଳ ଦଳ ରକ୍ତ ଚକ୍ଷୁଗୁଡ଼ିକ ଯେମିତି ତାକୁ ବେଢ଼ିବାରେ ଲାଗିଛନ୍ତି। ଭାବିଲା ଆର୍ତ୍ତ ଚିତ୍କାର କରିବ, କିନ୍ତୁ ତାର ଯେ ଆଉ ସାମର୍ଥ୍ୟ ନାହିଁ। ତାର ଶକ୍ତି ସହିତ ଶରୀରର ସମସ୍ତ ଜୀବନ କଣିକାମାନ ଯେମିତି ନିଷ୍କ୍ରିୟ ହୋଇପଡୁଛି। ତାର ସଚଳ ଚକ୍ଷୁ ଧରି ସେ ଦେଖୁଥାଏ ଯେ ଦଳ ଦଳ ବଣୁଆ ଗଧିଆମାନେ ତାର ଗ୍ରୀବାକୁ ସେମାନଙ୍କର ତୀକ୍ଷ୍ଣ ଦାନ୍ତରେ ଫୁଟାଇ ତା ଶରୀରର ରୁଧିର ପାନ କରି ଚାଲିଛନ୍ତି। ଆଖି ଖୋଲି ଚାହୁଁଛି ନିକୋଲାସ। ଶରୀରର ନିସ୍ତେଜତା ଏବେ ମଧ୍ୟ କଟି ନାହିଁ। ଧୀରେ ଧୀରେ ତାର ଚକ୍ଷୁ ଯୁଗଳକୁ ଚାରିଆଡ଼କୁ ବୁଲାଇ ଆଣିଲା। ନା, ସେହି ଅନ୍ଧକାର ନାହିଁ କିମ୍ବା ନାହାନ୍ତି ସେହି ରକ୍ତ ପାଇ ହିଂସ୍ର ଜୀବଗୁଡ଼ିକ। ଚତୁର୍ଦିଗରେ ଉଦ୍ଭାସିତ ସ୍ୱଚ୍ଛ ଆଲୋକ। ପରିଷ୍କାର ଏକ ଟେବୁଲ ନିକଟରେ ଚେୟାରରେ ଉପବେଶିତ ପାର୍ଶ୍ୱରେ ସେର୍ଗେଇ ଲିଓନଭ। ନିକୋଲାସକୁ ଚାହିଁବା ଦେଖି କହିଲେ, ଏମିତି ଦୁର୍ଯୋଗରେ କେହି ଗୃହରୁ ବାହାରନ୍ତି? ମୁଁ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତି, ତେବେ ଆପଣଙ୍କର କଣ ହୋଇଥାନ୍ତା ଭାବିଲେ? ମୁଁ ମୋର ସର୍ବଶକ୍ତି ପ୍ରୟୋଗ କରି ଆପଣଙ୍କୁ ସେମାନଙ୍କର ପଞ୍ଝାରୁ ଟାଣି ଆଣିଛି। ନିକୋଲାସ କୃତଜ୍ଞ ହୋଇ କହିଲା, ପ୍ରକୃତରେ ଆପଣ ନଥିଲେ ମୋତେ ସେହି ବଣୁଆ ଗଧିଆମାନେ ଶେଷ କରି ଦେଇଥାନ୍ତେ। ସେର୍ଗେଇ ହୋ ହୋ କରି ହସି ଉଠିଲେ। କହିଲେ, ହଁ, ସତ କଥା। ଆପଣଙ୍କୁ ମୁଁ ଅନେକ ଥର ବାରଣ କରିଥିଲି ଏକୁଟିଆ ନ ବାହାରିବାକୁ, କିନ୍ତୁ ଆପଣ ଯଦି ମୋ କଥା ଶୁଣିଥାନ୍ତେ, ତେବେ ଆଜି ଏ ପରିସ୍ଥିତିରେ ପଡ଼ିନଥାନ୍ତେ। ଠିକ ଅଛି, ଆପଣ ଫେରି ଚାଲନ୍ତୁ ତୋମାଟକୁ। ଶୀତର ପରିସମାପ୍ତି ପରେ ଆପଣ ପୁଣି ଆପଣଙ୍କ କାର୍ଯ୍ୟରେ ଯୋଗ ଦେବେ। ଏବେ ଆପଣ ଏଇ କୁଇଚାଇନ୍ ଗୋଟିଏ ଗ୍ଲାସ ପିଅନ୍ତୁ। ମେୟାର ମିଲ୍କରେ ଏହା ପ୍ରସ୍ତୁତ। ମୁଁ ଅର୍ଡର କରିଥିଲି। ଆପଣଙ୍କର ଦୁର୍ବଳ ସ୍ୱାସ୍ଥ୍ୟକୁ ଏହା ତୁରନ୍ତ ବଳ ଯୋଗାଇବ। ସେହିଦିନ ହିଁ ପ୍ରୋଜେକ୍ଟ ଅଫିସରୁ ଗାଡ଼ି ରିକ୍ୱିଜିସନ କରି ତୋମାଟ ଫେରିଯାଇଥିଲା ନିକୋଲାସ। ତୋମାଟରେ ତାର ଏହି ଦୁର୍ବଳ ସ୍ୱାସ୍ଥ୍ୟକୁ ପୂର୍ବାବସ୍ଥାକୁ ଆଣିବାକୁ ବେଶ୍ କିଛି ଦିନ ଲାଗିଯାଇଥିଲା। ସେଦିନର ସେହି ଭୟଙ୍କର ଘଟଣାଟି ତାକୁ ପ୍ରତିଦିନ ଶୟନରେ ଦୁଃସ୍ୱପ୍ନ ଭଳି ଦେଖାଯାଉଥାଏ। ଏହା ମଧ୍ୟରେ ଥରେ ଆଦ୍ରି ଖବର ପାଇ ତାକୁ ଦେଖା କରିବାକୁ ଆସିଥିଲା। ସେ କହୁଥିଲା, ମସ୍କୋର କମ୍ପାନୀ ହେଡ୍ ଅଫିସ ସହିତ କଥା ହୋଇଛି। ନୂଆବର୍ଷ ପରେ ମସ୍କୋରେ ଆରମ୍ଭ ହେବାକୁ ଥିବା ମେଟ୍ରୋ ଏକ୍ସଟେନସନ ପ୍ରୋଜେକ୍ଟକୁ ସେମାନଙ୍କର ବଦଳି ହେବ। ଖୁସି ହେଇଯାଇଥିଲା ଶୁଣି ନିକୋଲାସ ଯେ ତାକୁ ଆଉଥରେ ସେହି ଭୟଙ୍କର ସ୍ଥାନକୁ ଯିବାକୁ ପଡ଼ିବନି ବୋଲି। ମଝିରେ ଥରେ ସେର୍ଗେଇ ଲିଓନୋଭ ଆସିଥିଲେ। ନିକୋଲାସ ଠାରୁ ଏହି ବଦଳି କଥା ଶୁଣି ବହୁତ ଖୁସି ହେଲେ ଏବଂ ଆଉ କାହାକୁ ଘର ଭଡ଼ା ଦେବେ ନାହିଁ ବୋଲି କହିଲେ। ମସ୍କୋ ଆସିବାକୁ 2 ବର୍ଷ ହେଇଗଲାଣି ନିକୋଲାସର। ଆଦ୍ରେ ତାର ନିଜ ପରିବାର ସହିତ ରହୁଛି ଆଉ ନିକୋଲାସ ତା କ୍ୱାର୍ଟରରେ। ସେମାନେ ଖବର ପାଇଛନ୍ତି ଯେ ଗତ ମାସରେ ୟାକୁଟସ୍କକୁ ରେଳ ଚଳାଚଳ ଆରମ୍ଭ ହୋଇଛି। ଆଦ୍ରେଇ ଓ ନିକୋଲାସ ଏହା ମଧ୍ୟରେ ଦିନେ ତୋମାଟ ଯାଇଥିଲେ ସେର୍ଗେଇଙ୍କୁ ଦେଖା କରିବାକୁ। ଭଦ୍ର ବ୍ୟକ୍ତିଙ୍କର ବହୁତ ଇଚ୍ଛା ଥିଲା ୟାକୁଟସ୍କଗାମୀ ପ୍ରଥମ ରେଳଯାତ୍ରାରେ ସାମିଲ ହେବା ନିମନ୍ତେ। ସେମାନେ ଯାଇଥିଲେ ସେହି ଖବର ବୁଝିବାକୁ। ତାଛଡ଼ା ନିକୋଲାସ ଆଉ ଥରେ ଧନ୍ୟବାଦ ଜଣାଇଥାନ୍ତେ ୟାକୁଟେକ୍ସରେ ରକ୍ତ ପାଇ ଭାମ୍ପାୟାରଙ୍କ କବଳରୁ ତାର ଜୀବନ ବଞ୍ଚାଇଥିବାରୁ। କିନ୍ତୁ ଦୁହିଁଙ୍କୁ ନିରାଶ ହେବାକୁ ପଡ଼ିଥିଲା। ନା ଦେଖା ପାଇଲେ ସେର୍ଗେଇ ଲିଓନୋଭଙ୍କର, ନା ପାଇଲେ ଦେଖିବାକୁ ପାଇନ୍ ବୃକ୍ଷବେଷ୍ଟିତ ସେହି ନିର୍ଜନ ଗୃହଟିକୁ, ଯେଉଁଠାରେ ସେମାନେ ଜୀବନର ବେଶ୍ କିଛି ବର୍ଷ ଅତିବାହିତ କରିଥିଲେ। ନିକୋଲାସ ବିଡି ବିଡି କରି କହି ଉଠିଲେ, ବୋଧହୁଏ ସେର୍ଗେଇ ଥିଲେ ଆମ ଦୃଷ୍ଟିରେ ସିନା ଜଣେ ମଣିଷ, କିନ୍ତୁ ବାସ୍ତବରେ ପବିତ୍ର ଆତ୍ମାଟିଏ।